କାର୍ତ୍ତିକ ମାସର ପୌରାଣିକ କାହାଣୀ। ଗୋଟିଏ ସହରରେ ଜଣେ ବ୍ରାହ୍ମଣ ଦମ୍ପତି ରହୁଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ପ୍ରତିଦିନ 7 କିଲୋମିଟର ଦୂରରେ ଥିବା ଗଙ୍ଗା ଏବଂ ଯମୁନା ନଦୀରେ ଗାଧୋଇବାକୁ ଯାଉଥିଲେ। ଅତି ଦୂର ଯିବା ଆସିବା କରିବାରେ ବ୍ରାହ୍ମଣଙ୍କ ପତ୍ନୀ ଥକି ଯାଉଥିଲେ। ଦିନେ ସେ ତାଙ୍କ ସ୍ୱାମୀକୁ କହିଲେ, ଯଦି ଆମର ଗୋଟିଏ ପୁଅ ଥାଆନ୍ତା ତେବେ କେତେ ଭଲ ହୋଇଥାନ୍ତା। ଯଦି ପୁଅର ବୋହୂ ଆସିଥାନ୍ତା ତେବେ ଆମେ ଘରକୁ ଫେରିବା ପରେ ରନ୍ଧା ଖାଦ୍ୟ ଖାଇଥାନ୍ତେ ଏବଂ ବୋହୂ ମଧ୍ୟ ଘର କାମ କରିବ। ନିଜ ସ୍ତ୍ରୀ କଥା ଶୁଣି ବ୍ରାହ୍ମଣ କହିଲେ, ତୁମେ ଠିକ୍ କଥା କହିଛ। ତେବେ ଠିକ୍ ଅଛି, ମୁଁ ତୁମ ପାଇଁ ଏକ ବୋହୂ ଆଣିଦେବି। ବ୍ରାହ୍ମଣ କହିଲେ, ଏକ ପୁଟୁଳିରେ ଅଟା ରଖନ୍ତୁ ଏବଂ ସେଥିରେ କିଛି ମୁଦ୍ରା ରଖନ୍ତୁ। ବ୍ରାହ୍ମଣଙ୍କ ଅନୁଯାୟୀ ସେ ଏହାକୁ ପ୍ୟାକ୍ କରି ତାଙ୍କୁ ଦେଲେ। ବ୍ରାହ୍ମଣ ପୁଟୁଳି ଧରି ଚାଲିଗଲେ। ଯାତ୍ରା ସମୟରେ ବ୍ରାହ୍ମଣ ଯମୁନା କୂଳରେ ବହୁତ ସୁନ୍ଦର ଝିଅମାନଙ୍କୁ ଦେଖିଲେ। ସେ ବାଲିରେ ଘର ନିର୍ମାଣ କରି ଖେଳୁଥିଲେ। ଜଣେ ଝିଅ କହିଲା, ମୁଁ ମୋ ଘରକୁ ନଷ୍ଟ କରିବି ନାହିଁ। ମୁଁ ଚାହୁଁଛି ଏହି ଘରଟି ବଞ୍ଚନ୍ତୁ। ଝିଅଟିର କଥା ଶୁଣିବା ପରେ ବ୍ରାହ୍ମଣ ତାଙ୍କ ମନରେ ଭାବିବା ଆରମ୍ଭ କଲେ ଯେ ଏହି ଝିଅଟି ତାଙ୍କ ବୋହୂ କରିବା ପାଇଁ ଉପଯୁକ୍ତ। ଯେତେବେଳେ ଝିଅଟି ଚାଲିଯିବା ଆରମ୍ଭ କଲା, ବ୍ରାହ୍ମଣ ମଧ୍ୟ ତାଙ୍କୁ ଅନୁସରଣ କରି ତାଙ୍କ ଘରକୁ ଗଲେ। ସେଠାକୁ ଯାଇ ବ୍ରାହ୍ମଣ ଝିଅକୁ କହିଲେ, ଝିଅ, କାର୍ତ୍ତିକ ମାସ ଚାଲିଛି, ତେଣୁ ମୁଁ କାହା ଘରେ ଖାଇବାକୁ ଚାହେଁ ନାହିଁ। ମୁଁ ମୋ ସହିତ ଅଟା ଆଣିଛି। ତୁମେ ତୁମ ମାତାଙ୍କୁ ପଚାର, ସେ ଅଟାକୁ ସିଫ୍ଟ କରି ମୋ ପାଇଁ 4ଟି ରୁଟି ତିଆରି କରିପାରିବେ କି? ମୁଁ କେବଳ ରୁଟି ଖାଇବି ଯଦି ସେ ଅଟାକୁ ସିଫ୍ଟ କରି ରୁଟି ତିଆରି କରିଦେବେ। ଝିଅଟି ଯାଇ ମାଆଙ୍କୁ ଏସବୁ କହିଲା। ମା କହିଲା, ଏହା ଉପଯୁକ୍ତ ଅଟେ। ଯାଇ ବ୍ରାହ୍ମଣ ଦେବଙ୍କୁ କୁହ, ତାଙ୍କ ଅଟା ଦିଅନ୍ତୁ, ମୁଁ ରୁଟି ତିଆରି କରିଦେବି। ଯେତେବେଳେ ସେ ଅଟାକୁ ସିଫ୍ଟ କରିବା ଆରମ୍ଭ କଲେ, ଅଟା ଭିତରୁ ମୁଦ୍ରା ଗୁଡ଼ିକ ବାହାରିଲା। ସେ ଭାବିବାକୁ ଲାଗିଲେ, ତାଙ୍କ ଥଳିରେ ଯଦି ଏତେ ଟଙ୍କା ଅଛି ତାହେଲେ ବ୍ୟକ୍ତିଙ୍କ ଘରେ କେତେ ମୁଦ୍ରା ନଥିବ। ଯେତେବେଳେ ବ୍ରାହ୍ମଣ ଖାଇବାକୁ ବସିଲେ, ଝିଅର ମା ବ୍ରାହ୍ମଣଙ୍କୁ ପଚାରିଲେ, ତୁମର ପୁଅ ଅଛି କି? ବ୍ରାହ୍ମଣ କହିଲେ, ହଁ। ଝିଅର ମା ପଚାରିଲେ, ତୁମେ ସେଇ ପୁଅକୁ ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଚାହୁଁଛ କି? ଏହା ଶୁଣି ବ୍ରାହ୍ମଣ କହିଲେ, ମୋ ପୁଅ ପଢ଼ିବାକୁ କାଶୀ ଯାଇଛନ୍ତି, କିନ୍ତୁ ଯଦି ତୁମେ ଏହା କୁହ ତେବେ ଖଣ୍ଡ କାଟରାଙ୍କୁ ବିବାହ କରି ଝିଅକୁ ମୋ ସାଙ୍ଗରେ ନେବାକୁ ଦିଅ। ଝିଅଟିର ମା କହିଲା, ଠିକ୍ ଅଛି ବ୍ରାହ୍ମଣ ଦେବ। ଏହାପରେ ଝିଅର ମା ଝିଅକୁ ଖଣ୍ଡ କାଟରାଙ୍କୁ ବିବାହ କରି ବ୍ରାହ୍ମଣଙ୍କ ସହ ପଠାଇ ଦେଇଥିଲେ। ବ୍ରାହ୍ମଣ ଘରକୁ ଆସି କହିଲେ, ରାମୁଙ୍କ ମା, କବାଟ ଖୋଲ ଏବଂ ଦେଖ ମୁଁ ତୁମ ବୋହୂକୁ ଆଣିଛି। ବ୍ରାହ୍ମଣଙ୍କ ପତ୍ନୀ ଭିତରୁ କହିଥିଲେ, ଆମର କୌଣସି ପୁଅ କିମ୍ବା ଝିଅ ନାହିଁ, ତେଣୁ ଆମେ କିପରି ଏକ ବୋହୂ ପାଇଲୁ? ଦୁନିଆ ପୂର୍ବରୁ ଥଟ୍ଟା କରୁଥିଲା, ଏବେ ତୁମେ ମଧ୍ୟ ଥଟ୍ଟା କରିବା ଆରମ୍ଭ କରୁଛ। ବ୍ରାହ୍ମଣ କହିଲେ, ତୁମେ କବାଟ ଖୋଲି ଦେଖ। ଯେତେବେଳେ ବ୍ରାହ୍ମଣୀ କବାଟ ଖୋଲିଲେ, ସେ ଦେଖିଲେ ତାଙ୍କ ବୋହୂ ସାମ୍ନାରେ ଠିଆ ହୋଇଛନ୍ତି। ସେ ତାଙ୍କ ବୋହୂକୁ ସ୍ୱାଗତ କରି ସମ୍ମାନର ସହିତ ଭିତରକୁ ନେଇଗଲେ। ବର୍ତ୍ତମାନ ଯେତେବେଳେ ବ୍ରାହ୍ମଣ ନିଜ ପତ୍ନୀଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଥିଲେ, ସେତେବେଳେ ତାଙ୍କ ବୋହୂ ଘରର ସମସ୍ତ କାମ କରି ଖାଦ୍ୟ ରାନ୍ଧୁଥିଲେ। ବୋହୂ ସେମାନଙ୍କର ପୋଷାକ ଧୋଇଲେ ଏବଂ ରାତିରେ ସେମାନଙ୍କର ହାତ ଏବଂ ପାଦ ମଧ୍ୟ ଦବାଇଲେ। ଅନେକ ଦିନ ଏପରି ବିତିଗଲା। ବ୍ରାହ୍ମଣୀ ତାଙ୍କ ବୋହୂକୁ କହିଲା, କେବେ ବି ଚୁଲିରେ ନିଆଁ ଲିଭିବାକୁ ଦେବ ନାହିଁ ଏବଂ ହାଣ୍ଡିରେ ପାଣି ଶେଷ ହେବାକୁ ଦେବ ନାହିଁ। କିନ୍ତୁ ଦିନକର କଥା, ଚୁଲିରେ ନିଆଁ ଲିଭିଗଲା। ଏହା ଦେଖି ବୋହୂ ବହୁତ ଭୟଭୀତ ହୋଇପଡ଼ି ପଡ଼ୋଶୀ ଘରକୁ ଦୌଡ଼ି ଯାଇ କହିଲା, ମୋ ଚୁଲିରେ ନିଆଁ ଲିଭି ଯାଇଛି, ମୋତେ କିଛି ନିଆଁ ଦରକାର। ମୋ ଶାଶୁ ଶ୍ୱଶୁର ସକାଳ 5ଟାରୁ ଚାଲି ଯାଇଛନ୍ତି, ସେ କ୍ଳାନ୍ତ ହୋଇ ଘରକୁ ଆସିବେ, ତେଣୁ ମୋତେ ତାଙ୍କ ପାଇଁ ଖାଦ୍ୟ ରାନ୍ଧିବାକୁ ପଡ଼ିବ। ଏହା ଶୁଣି ପଡ଼ୋଶୀ କହିଲା, ତୁମେ ପାଗଳ କି? ଏହି 2 ଜଣ ଏଠି ତୁମକୁ ପାଗଳ କରୁଛନ୍ତି। ତାଙ୍କର କୌଣସି ପୁତ୍ର ନାହିଁ, ଏମାନେ ନିଃସନ୍ତାନ ଅଟନ୍ତି। ବୋହୂ କହିଲା, ନା, ତାହା କୁହ ନାହିଁ। ସେମାନଙ୍କ ପୁଅ ବନାରସ ଏବଂ କାଶୀ ପଢ଼ିବାକୁ ଯାଇଛନ୍ତି। ଏହାପରେ ପଡ଼ୋଶୀ କହିଲେ ଯେ ସେ ମିଛ କହି ତୁମକୁ ଆଣିଛନ୍ତି, ମୋତେ ବିଶ୍ୱାସ କର, ତାଙ୍କର କୌଣସି ପୁଅ ନାହିଁ। ବର୍ତ୍ତମାନ ବୋହୂ ପଡ଼ୋଶୀଙ୍କ ବାର୍ତ୍ତାଳାପରେ ଜଡ଼ିତ ହୋଇ କହିଲା, ବର୍ତ୍ତମାନ ତୁମେ ମୋତେ କୁହ ମୁଁ କ'ଣ କରିବି? ପଡ଼ୋଶୀ କହିଲା, କ'ଣ କରିବା ଉଚିତ? ଯେତେବେଳେ ତୁମର ଶାଶୁ ଏବଂ ଶ୍ୱଶୁର ଆସିବେ, ପଡ଼ିଯାଇଥିବା ରୁଟି ତିଆରି କରିଦେବ ଏବଂ ବିନା ଲୁଣରେ ଡାଲି ତିଆରି କରିଦେବ। ପଡ଼ୋଶୀ ତାଙ୍କୁ ଭଲ ଶିକ୍ଷା ଦେଲେ। ତାପରେ ଯେତେବେଳେ ତାଙ୍କ ଶାଶୁ ଶ୍ୱଶୁର ଘରକୁ ଆସିଲେ, ସେ ସେମାନଙ୍କୁ ସମ୍ମାନ ଦେଲେ ନାହିଁ କିମ୍ବା ପୋଷାକ ଧୋଇଲେ ନାହିଁ। ଯେତେବେଳେ ତାଙ୍କ ଶାଶୁଙ୍କୁ ଖାଦ୍ୟ ଦେଲେ, ତାର ଶାଶୁ କହିଲେ, ବୋହୂ, ଆଜି କାହିଁକି ଏହି ରୁଟି ପୋଡ଼ି ଦିଆଯାଇଛି ଏବଂ ଡାଲି ମଧ୍ୟ ଅଲୁଣା? ତାପରେ ବୋହୂ ବୁଲି ପଡ଼ି କହିଲେ, ଯଦି ତୁମେ ଦିନେ ଏପରି ଖାଦ୍ୟ ଖାଅ, ତୁମ ସହିତ କିଛି ହେବ ନାହିଁ। ଶାଶୁ ଓ ଶ୍ୱଶୁରଙ୍କୁ ଗାଳି ଦେବା ପରେ ସେ ପୁଣି ପଡ଼ୋଶୀ ପାଖକୁ ଯାଇ ପରବର୍ତ୍ତୀ ସମୟରେ କ'ଣ କରିବି ବୋଲି ପଚାରିଥିଲେ। ପଡ଼ୋଶୀ କହିଲେ, ବର୍ତ୍ତମାନ ତୁମେ ସମସ୍ତ 7ଟି କୋଠରୀର ଚାବି ମାଗିବ। ପରଦିନ ଯେତେବେଳେ ଶାଶୁ ଏବଂ ଶ୍ୱଶୁର ସ୍ନାନ କରିବା ପାଇଁ ଯିବା ଆରମ୍ଭ କଲେ, ବୋହୂ ଜିଦ୍ ଧରି କହିଲା ଯେ ସେ 7ଟି କୋଠରୀର ଚାବି ଚାହୁଁଛନ୍ତି। ତାପରେ ଶ୍ୱଶୁର କହିଲେ, ତାଙ୍କୁ ଚାବି ଦିଅ। ତାପରେ ଶାଶୁ ବୋହୂକୁ ଚାବି ଦେଲେ। ଶାଶୁ ଓ ଶ୍ୱଶୁର ଚାଲିଯିବା ପରେ ଯେତେବେଳେ ବୋହୂ କବାଟ ଖୋଲିଲେ, ସେ ଦେଖିଲେ ଯେ କେଉଁଥିରେ ଖାଦ୍ୟ ଭରପୁର ହୋଇ ରହିଛି ତ କେଉଁଥିରେ କିଛି ଅର୍ଥ ଭର୍ତ୍ତି ହୋଇ ରହିଛି, ଆଉ କିଛି ବାସନରେ ଭର୍ତ୍ତି ହୋଇଯାଇଛି। ଯେତେବେଳେ ସେ ଶୀର୍ଷରେ ସପ୍ତମ କୋଠରୀ ଖୋଲିଲେ, ସେ ଦେଖିଲେ ଯେ ଭଗବାନ ଶିବ, ମାତା ପାର୍ବତୀ, ପ୍ରଭୁ ଗଣେଶ, ମାତା ଲକ୍ଷ୍ମୀ, ପ୍ରଭୁ କାର୍ତ୍ତିକଙ୍କ ମୂର୍ତ୍ତି, ମାତା ତୁଳସୀ, ଗଙ୍ଗା ଯମୁନା ଏବଂ 33 କୋଟି ଦେବତା ଉପସ୍ଥିତ ଅଛନ୍ତି। ସେଠାରେ ଜଣେ ପିଲା ଚନ୍ଦନ ଚୌକି ଉପରେ ବସି ମାଳା ଜପ କରୁଛନ୍ତି। ଏସବୁ ଦେଖି ସେ ପିଲାଟିକୁ ପଚାରିଲେ, ତୁମେ କିଏ? ତାପରେ ପିଲାଟି କହିଲା, ମୁଁ ତୁମର ସ୍ୱାମୀ। ବର୍ତ୍ତମାନ କବାଟ ବନ୍ଦ କର। ମୋର ପିତାମାତା ଆସିବା ପରେ କବାଟ ଖୋଲନ୍ତୁ। ଏସବୁ ଦେଖି ବୋହୂ ବହୁତ ଖୁସି ହେଲେ ଏବଂ ଷୋଳହ ଶୃଙ୍ଗାର କରି ସୁନ୍ଦର ପୋଷାକ ପିନ୍ଧି ନିଜ ଶାଶୁ ଏବଂ ଶ୍ୱଶୁରଙ୍କୁ ଅପେକ୍ଷା କରିବା ଆରମ୍ଭ କଲେ। ସେ ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କ ପାଇଁ ଭଲ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଯେତେବେଳେ ତାଙ୍କ ଶାଶୁ ଶ୍ୱଶୁର ଘରକୁ ଆସିଲେ, ସେ ସେମାନଙ୍କୁ ସମ୍ମାନର ସହିତ ସ୍ୱାଗତ କଲେ ଏବଂ ସ୍ନେହରେ ଖାଇବାକୁ ଦେଲେ ଏବଂ ତାପରେ ହାତ ଏବଂ ଗୋଡ଼କୁ ଦବାଇବା ଆରମ୍ଭ କଲେ। ପାଦକୁ ଦବାଇବା ବେଳେ ବୋହୂ କହିଲା, ମା, ତୁମେ ଗଙ୍ଗା ଯମୁନାରେ ଗାଧୋଇବାକୁ ଏତେ ଦୂର ଯାଅ, ତୁମେ ଥକିଯାଅ, ତେବେ ତୁମେ କାହିଁକି ଘରେ ସ୍ନାନ କରୁନାହଁ? ଶାଶୁ ଏହା ଶୁଣିବା ପରେ ବୋହୂକୁ କହିଲା, ଝିଅ, ଗଙ୍ଗା ଏବଂ ଯମୁନା ଘରେ ପ୍ରବାହିତ ହୁଏ ନାହିଁ। ତାପରେ ବୋହୂ କହିଲେ, ମା, ଘରେ ଗଙ୍ଗା ଏବଂ ଯମୁନା ପ୍ରବାହିତ ହେଉଛି, ଆସ ମୁଁ ତୁମକୁ ଦେଖାଇବି। ଯେତେବେଳେ ବୋହୂ ସପ୍ତମ କୋଠରୀ ଖୋଲି ତାଙ୍କୁ ଦେଖାଇଲେ, ଭଗବାନ ଶିବ, ମାତା ପାର୍ବତୀ, ପ୍ରଭୁ ଗଣେଶ, ମାତା ଲକ୍ଷ୍ମୀ, ପ୍ରଭୁ କାର୍ତ୍ତିକ, ମାତା ତୁଳସୀ, ଗଙ୍ଗା ଯମୁନା ପ୍ରବାହିତ ହେଉଛି ଏବଂ 33 କୋଟି ଦେବତା ଏବଂ ଦେବୀ ଉପସ୍ଥିତ ଅଛନ୍ତି। ସେଠାରେ ଚୌକି ଉପରେ ବସିଥିବା ଜଣେ ପିଲା ମାଳା ଜପ କରୁଛନ୍ତି। ମା ତାଙ୍କୁ ଅନେଇ କହିଲେ, ପୁଅ, ତୁମେ କିଏ? ପିଲାଟି କହିଲା, ମା, ମୁଁ ତୁମର ପୁଅ। ତାପରେ ବ୍ରାହ୍ମଣୀ ପଚାରିଲେ, ତୁମେ କେଉଁଠାରୁ ଆସିଛ? ପିଲାଟି ଉତ୍ତର ଦେଲା ଯେ କାର୍ତ୍ତିକ ଦେବ ମୋତେ ପଠାଇଛନ୍ତି। ମା କହିଲା, ପୁଅ, ତୁମେ ମୋର ପୁଅ ବୋଲି ଏହି ଜଗତ କିପରି ଗ୍ରହଣ କରିବ? ମା କିଛି ଶିକ୍ଷିତ ପଣ୍ଡିତଙ୍କ ସାହାଯ୍ୟ ମାଗିଥିଲେ। ପଣ୍ଡିତମାନେ କହିଥିଲେ, ବୋହୂ ଏବଂ ପୁଅ ଏହି ପାର୍ଶ୍ୱରେ ଛିଡ଼ା ହୁଅନ୍ତୁ ଏବଂ ମା ଅନ୍ୟ ପାର୍ଶ୍ୱରେ ଠିଆ ହୁଅନ୍ତୁ। ପଣ୍ଡିତମାନେ କହିଲେ, ଯଦି ମା ସ୍ତନରୁ କ୍ଷୀର ଏକ ସ୍ରୋତ ପ୍ରବାହିତ ହୋଇ ପୁଅର ଦାଢ଼ି ଓ ମୁହଁକୁ ସଫା କରିଦିଏ ଏବଂ ଯଦି ପବନ ଜଳ ସହିତ ମିଶି ପୁଅ ବୋହୂର ଏକ ମିଳନ ସୃଷ୍ଟି କରେ, ତେବେ ଆମେ ବିଶ୍ୱାସ କରିବୁ ଯେ ସେ ଏହି ମାଆର ପୁତ୍ର। ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ସେମାନେ ଯେପରି କହିଥିଲେ ଠିକ୍ ସେହିପରି ହୋଇଥିଲା। ମା ସ୍ତନରୁ କ୍ଷୀରର ଏକ ସ୍ରୋତ ବାହାରିଲା, ପୁଅର ଦାଢ଼ି ଏବଂ ମୁହଁ ଓଦା ହୋଇଗଲା ଏବଂ ପବନ ଜଳ ସହିତ ମିଶି ପୁଅ ବୋହୂର ଏକ ମିଳନ ସୃଷ୍ଟି ହୋଇଥିଲା। ଏସବୁ ଦେଖି ବ୍ରାହ୍ମଣ ଏବଂ ତାଙ୍କ ପତ୍ନୀ ଖୁସିର କୌଣସି ସୀମା ନଥିଲା। ତେଣୁ ଏହି କାର୍ତ୍ତିକ ମାସର କାହାଣୀ, କାର୍ତ୍ତିକ ଠାକୁର ଯେପରି ଜଣେ ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ମହିଳାକୁ ଏକ ପୁତ୍ର ଓ ବୋହୂ ଦେଇଥିଲେ, ସେପରି ସମସ୍ତଙ୍କୁ ପୁତ୍ର ଏବଂ ବୋହୂ ଦିଅ। କାର୍ତ୍ତିକ ମାସର କାହାଣୀ କହୁଥିବା ଏବଂ ଶୁଣୁଥିବା ସମସ୍ତଙ୍କ ପ୍ରତି କୃପା ଦୃଷ୍ଟି ରଖନ୍ତୁ। ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆହୁରି ଏମିତି ଶିକ୍ଷଣୀୟ ବାର୍ତ୍ତା ପାଇଁ ଆମ ଚ୍ୟାନେଲ୍ ଏସ୍ ପି ଟ୍ୟୁବ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।